ଯେମିତିକି ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହୁଥିଲି କି ଟଙ୍କଣ ଭସ୍ମକୁ ନେବେ 5 ଗ୍ରାମ ଏବଂ ସେଥିରେ 5 ଲିଟର ପାଣିକୁ ମିକ୍ସ କରିବେ ଏବଂ ସେଥିରେ ଧୀରେ ଧୀରେ ଦେହରେ ମାଲିସ୍ କରିବେ। ତ ଆମେମାନେ ଆଲୋଚନା କରୁଥିଲେ କି ମା'ମାନଙ୍କର ବା ମହିଳାମାନଙ୍କର ଭାଜିନାଲ୍ ସ୍ମେଲିଂରେ କେମିତି କ'ଣ ଆମେ ସମାଧାନ କରିପାରିବା। ପୂର୍ବରୁ ପାର୍ଟ ୱାନ୍ ଭିଡ଼ିଓ ପ୍ରୋଭାଇଡ଼ କରାଯାଇଛି, ଇଏ ହେଉଛି ପାର୍ଟ ଟୁ ଭିଡ଼ିଓ। ତ ଇଏ ପ୍ରୋବ୍ଲେମ୍ ତ ହେଇଗଲା ଏବଂ ସେଥିରେ ଆମେ ଅନ୍ୟ ଗୋଟିଏ ଜିନିଷ କ'ଣ କରିପାରିବା ନା, ଯେତେବେଳେ ଫ୍ରେସ୍ ହେଇକି ଆପଣମାନେ ଆସୁଛନ୍ତି, ଯାହା ବି କିଛି ପ୍ରଥମେ ଖାଦ୍ୟ ଖାଇବେ ସେ ଖାଦ୍ୟଟି ସବୁଜ ପନିପରିବା ଯୁକ୍ତ ହେଇଥିବା ଦରକାର। ବାସ୍ ଚାହିଁଲେ ଆପଣ ଫ୍ରୁଟ୍ ଖାଆନ୍ତୁ, ଚାହିଁଲେ ଆପଣ ମାନେ ସବୁଠୁ ସ୍ପେଶାଲ କହିଲେ ଆପଣ ସେ କଦଳୀ ଖାଇପାରିବେ। ଇଏ ଆପଣଙ୍କ ଦେହ ପାଇଁ ବହୁତ ସୁନ୍ଦର ଭଲ କାମ ଦେବ ସକାଳ ସମୟରେ। ଏବଂ ଯାହା ବି କିଛି ଖାଇବେ ଆପଣ ଚେଷ୍ଟା କରନ୍ତୁ ସେ ମାନେ ରାତିରେ ବତରା ହେଇଥିବା ବୁଟ ହେଇଥାଉ, ନହେଲେ ବାଦାମ ଟିକେ ବତରା ହେଇଥିବ ସେଥିରେ ଆପଣ ଖାଇପାରିବେ, ଅଥବା ଆପଣ କ୍ଷୀର ମଧ୍ୟ ଖାଇପାରିବେ, କିଛି ବି ଅସୁବିଧା ମଧ୍ୟ ନାହିଁ। କିନ୍ତୁ ଫ୍ରେଶ୍ ହେଇକି ଆସିବା ପରେ ସର୍ବପ୍ରଥମେ ଖାଲି ପେଟରେ ଆପଣଙ୍କୁ ଯେଉଁ ଔଷଧ ସେବନ କରିବା ପାଇଁ ପଡ଼ିବ ତାହା ହେଉଛି ଗିଲୋଏ ଘନ ବଟି। ମନେ ରହିଲା, ଗିଲୋଏ ଘନ ବଟି ନାମକ ଆୟୁର୍ବେଦରେ ଗୋଟେ ମେଡ଼ିସିନ୍ ଆଭେଲେବଲ୍ ଅଛି, ଆପଣ ଯେକୌଣସି ଷ୍ଟୋର୍ରୁ ଆଣିପାରିବେ। କେବଳ ଆପଣଙ୍କୁ ପ୍ରାଇସ୍ରେ ଫରକ ଦେଖାଯିବ, ନଚେତ ମେଡ଼ିସିନ୍ ସେମିତି କିଛି ବି ଆପଣଙ୍କର ମାନେ ଉପର ତଳ ସେମିତି କିଛି ଫରକ ପଡ଼ିବ ନାହିଁ। ଆପଣ ତାକୁ ଆଣିବେ, ଗୋଟେ ବଟିକା ସେଥିରୁ ଖାଇପାରିବେ, ନହେଲେ 2 ବଟିକା ମଧ୍ୟ ଖାଇପାରିବେ, କିଛି ମଧ୍ୟ ଅସୁବିଧା ନାହିଁ। ତ ଏତକ ଆପଣ ଗ୍ରହଣ କରିବା ପରେ ଯାହା ବି କିଛି ଖାଦ୍ୟ ଖାଇବେ, ଖାଦ୍ୟ ଖାଇବାର ମିନିମମ୍ 15-20 ମିନିଟ୍ ପରେ ଅଣା ପାଉଡ଼ର୍କୁ ଆଣିବେ। ଅଣା ପାଉଡ଼ର୍କୁ ଆଣିକି ତାକୁ ଆପଣ ଅଳ୍ପ ଟିକିଏ ପାଣି ନେବେ, ହାଫ୍ ଗ୍ଲାସ୍ ଅଥବା ଗୋଟେ ଗ୍ଲାସ୍ ପାଣି ନେବେ, ଉଷୁମ ପାଣି, ସେଥିରେ ଗୋଟେ ଚାମଚ ଅଣା ପାଉଡ଼ର୍କୁ ବା ଅଣା ଚୂର୍ଣ୍ଣକୁ ସେଠି ମିକ୍ସ କରିକି ଆପଣଙ୍କୁ ପିଇବା ପାଇଁ ପଡ଼ିବ। ଇଏ ହେଉଛି ତା'ର ପ୍ରୋସେସ୍ ରହିଲା, ସକାଳ ସମୟର ପ୍ରୋସେସ୍। ଯେତେବେଳେ ଦ୍ୱିପ୍ରହର ସମୟରେ ଆପଣମାନେ ଖାଦ୍ୟ ଖାଇବେ, ସମ୍ପୂର୍ଣ୍ଣ ରୂପେ ସାଧା ଉପରେ ଖାଦ୍ୟ ଆପଣମାନେ ଖାଆନ୍ତୁ, ନର୍ମାଲି ଡାଲି ଖାଆନ୍ତୁ, ଶାଗ ଖାଆନ୍ତୁ, ସାଲାଡ଼ ଖାଆନ୍ତୁ, ଭାତ ଖାଆନ୍ତୁ, କିନ୍ତୁ ସେଥିରେ ରସୁଣ, ଅଦା, ପିଆଜ, ରସୁଣକୁ ଟିକିଏ ଟିକିଏ ମାନେ ତାକୁ ଚକଡ଼ି ଦେଇକି ଛେଚି ଦେବେ, ପିଆଜକୁ ଟିକିଏ ଟିକିଏ କାଟିଦେବେ, ଅଦାକୁ ଟିକିଏ ଟିକିଏ କାଟି ତାକୁ ଚଟଣ ଅଳ୍ପ ଟିକିଏ ଜଷ୍ଟ ଟିକିଏ ଲୁଣ ଦେଇକି ତାକୁ ଚକଟି ଦେଇକି ଆପଣଙ୍କୁ ଖାଇବା ପାଇଁ ପଡ଼ିବ। ଯେମିତି ଆମ ବଡ଼ି ଭିତରେ ଥିବା ଯାହା ବି କିଛି ବିଷଲ୍ୟ ଜିନିଷ ତାହା ଯେମିତି ବାହାରିକି ସଫା ହେଇଯିବ। ଏବଂ ଯେତେବେଳେ ଆପଣଙ୍କର ଯଦି ସ୍ମେଲିଂ ହେଉଥିବ ବା ଇଚିଂ ହେଉଥିବ ସେହି ସମୟରେ ପିଆଜ, ଅଦା, ରସୁଣ ଦେହ ପାଇଁ ବହୁତ ସୁନ୍ଦର କାମ କରିଥାଏ। ତ ଇଏ ଆପଣ ଜାଣିଗଲେ। ସେତିକି କରିବାର ପରେ ଆପଣ ଯାହା ବି କିଛି ଖାଦ୍ୟ ଖାଇବେ ଚେଷ୍ଟା କରନ୍ତୁ ସେ ଖାଦ୍ୟ ଯେମିତି ଅତ୍ୟଧିକ ମସଲାପୂର୍ଣ୍ଣ ଜିନିଷ ଯେମିତି ନଥିବ, ଯାହାକି ବଡ଼ିକୁ ଯେମିତି ହିଟ୍ କରିବ ସେଇ ଟାଇପ୍ର ଖାଦ୍ୟ ଆପଣ କେବେ ବି ଖାଇବେନି। ସମ୍ପୂର୍ଣ୍ଣ ମୂଳ କଥା ହେଉଛି ଏତିକି। ବର୍ତ୍ତମାନ ପ୍ରଶ୍ନ ଆସିବ କି ସେଥିରେ କ'ଣ ଆମେମାନେ ପାଉଡ଼ର୍ ବ୍ୟବହାର କରିପାରିବୁ। ଆପଣ ସିମ୍ପୁଲ୍ ଉପରେ ମାର୍କେଟରେ ଏଭେଲେବୁଲ୍ ଥିବା ଯେକୌଣସି ପ୍ରକାର ପାଉଡ଼ର୍ ଆପଣ ତାକୁ ବ୍ୟବହାର କରିପାରିବେ। ପାଉଡ଼ର୍ ବ୍ୟବହାର କରିବାଟା ସେତେ ବେଶୀ ଖରାପ ନୁହେଁ, କିନ୍ତୁ କ୍ରିମ୍ ଫ୍ରିମ୍ ଲଗାଇବା, ସଫ୍ ୟୁଜ୍ କରିବା, ଏସବୁ ଜିନିଷ ଟିକିଏ ଦେହ ପାଇଁ ଖରାପ। ବାକି ତାକୁ ଆପଣ ଏତିକି ଏଇ ଏତିକି ଜିନିଷ ଆପଣ ଯଦି ମାନେ ରେଗୁଲାର ଭାବରେ କଣ୍ଟିନ୍ୟୁ ମାନେ କରିବେ, 7-8 ଦିନ ଭାବରେ ଯଦି ଆପଣ ମାନେ ଗ୍ରହଣ କରୁଛନ୍ତି, ଆପଣଙ୍କର ଧୀରେ ଧୀରେ କମିଯିବ। ଏମିତି ହାଇଷ୍ଟଲି 14-15 ଦିନ ଭିତରେ ସମ୍ପୂର୍ଣ୍ଣ ରୂପେ କ୍ଲିୟର୍ ହୋଇଯିବ। ଆଶା ରଖୁଛି ନିଶ୍ଚିତ ରୂପରେ ଆପଣଙ୍କୁ ଉତ୍ତର ମିଳିଯାଇଥିବ ବୋଲି। ଯଦି ଆପଣଙ୍କୁ ଏଥିରେ ଖୁସି ନ ଲାଗେ ତାହେଲେ ନିଶ୍ଚିତ ରୂପରେ ଆପଣ ଟିକିଏ ଚେଷ୍ଟା କରିବେ ଡକ୍ଟରଙ୍କୁ ଯୋଗାଯୋଗ କରିବା ପାଇଁ, ତା ପାଇଁ ଭଲ ଭାବରେ ଚିକିତ୍ସା କରିବା ପାଇଁ। ଯଦି ଆପଣ ଚାହିଁବେ ତ ଆୟୁର୍ବେଦ ଡକ୍ଟରଙ୍କୁ ଯୋଗାଯୋଗ କରିପାରିବେ, ନହେଲେ ଆପଣ ଯେକୌଣସି ଡକ୍ଟରଙ୍କୁ ମଧ୍ୟ ଯୋଗାଯୋଗ କରିପାରିବେ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ମୋର ବିଶ୍ୱାସ ଏଥିରେ ଆପଣଙ୍କୁ ରେଜଲ୍ଟ ମିଳିଯିବ। କିନ୍ତୁ ଯଦି ଆପଣଙ୍କର ଏପରି ଆବଶ୍ୟକତା ପଡ଼ିଥାଏ କି ଆପଣ ଚାହୁଁଛନ୍ତି ଫଟାଫଟ ଭାବରେ ଆପଣଙ୍କୁ ରେଜଲ୍ଟ ମିଳୁ, ତାହେଲେ ଆୟୁର୍ବେଦ ଆପଣଙ୍କ ପାଇଁ କାମ କରିବ ନାହିଁ। କାହିଁକିନା ଆୟୁର୍ବେଦର ଯେଉଁ ସିଷ୍ଟମ୍ ଅଛି ସେ ସିଷ୍ଟମ୍ରେ ଆପଣଙ୍କୁ ଟିକିଏ ଧୀରେ ଧୀରେ ଆପଣଙ୍କ ଔଷଧ କାମ ଦେବ ଦେହରେ, କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ଆପଣଙ୍କୁ ଆୟୁର୍ବେଦ ଦେଇପାରିବ। ଏଥର ଆପଣ ନିଜେ ବାଛନ୍ତୁ, ଆୟୁର୍ବେଦ ବାଛିବେ ନା ଆୟୁର୍ବେଦିକ ହୋମିଓପାଥିକୁ ବାଛିବେ। ଏଇ ଯେଉଁ ଉପାୟ କହିଲି ଏଇ ଉପାୟକୁ ଆପଣମାନେ ଅବଲମ୍ବନ କରନ୍ତୁ, ଦେଖିବେ ପରଫେକ୍ଟ ଭାବରେ ଆପଣଙ୍କୁ ବା ପରଫେକ୍ଟ ଭାବରେ ଆପଣଙ୍କ ରେଜଲ୍ଟ ମିଳିବ। ନିଶ୍ଚିତ ରୂପରେ ଆପଣଙ୍କ ପାରିବାରିକ ଜୀବନମୟ ସୁଖ ମଧ୍ୟ ହେବ, ଆପଣଙ୍କ ସ୍ମେଲିଂ ସମସ୍ୟାରୁ ଆପଣଙ୍କୁ ରକ୍ଷା ମିଳିବ, ଲୋକମାନଙ୍କ ପାଖରେ ଆପଣ ଯେଉଁ ମାନେ ଆପଣଙ୍କୁ ଅପମାନ ଫିଲ୍ ହେଉଥିଲା, ଆପଣଙ୍କୁ ଗୋଟେ ଅସଂଯମତା ଫିଲ୍ ହେଉଥିଲା, ସବୁ ଦୁଃଖ ଚିନ୍ତା ଦୂରେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଧ୍ୟାନ ଦେବେ, ସୁସ୍ଥ ହେବାର ପରେ ପରେ ମଧ୍ୟ ଆପଣମାନେ ଟାଇଟ୍ ଅଣ୍ଡରୱେୟାର୍, ଟାଇଟ୍ ଜିନ୍ସ କେବେ ବି ପରିଧାନ କରିବେ ନାହିଁ। ଟିକିଏ ପତଳା ହାଲୁକା ସୂତା ରଙ୍ଗର କପଡ଼ା ପିନ୍ଧିବା ପାଇଁ ଚେଷ୍ଟା କରିବେ, ତାକି ବାୟୁ ଚଳାଚଳ ଯେମିତି ବଡ଼ି ସହିତ ହୋଇପାରିବ। ଏବଂ ସକାଳ ସମୟରେ ନିଶ୍ଚିତ ରୂପରେ ଆପଣଙ୍କ ସୂର୍ଯ୍ୟଙ୍କ ରଶ୍ମିରେ ବା ସୂର୍ଯ୍ୟ ସକାଳ ସମୟରେ ଯେଉଁ ଖରା ଆସୁଛି ସେ ଖରାରେ 10-15 ମିନିଟ୍ ଚଲାବୁଲା କରିବା, ଯେକୌଣସି କାର୍ଯ୍ୟ କରିବାକୁ ଚେଷ୍ଟା କଲେ ନିଶ୍ଚିତ ରୂପରେ ଆମ ବଡ଼ି ଭିତରେ ଥିବା ଟକ୍ସିନ୍ ନାମକ ବିଷଲ୍ୟ ପଦାର୍ଥ ବାହାରିବ, ଆମକୁ ଏଥିରେ ରକ୍ଷା ମିଳିପାରିବ। କେମିତି ଲାଗିଲା ଆଜିର ଭିଡ଼ିଓ, ମତାମତ ଦେବାକୁ ଜମାରୁ ଭୁଲିବେନି। ଭଲ ଲାଗିଥିଲେ ଲାଇକ୍ କରିବେ, ଖରାପ ଲାଗିଥିଲେ ଡିସ୍ଲାଇକ୍ କରନ୍ତୁ। ନୂଆ କରି ଆସିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଆମକୁ ମଧ୍ୟ ଉତ୍ସାହିତ କରନ୍ତୁ। ନମସ୍କାର।